ଚୈତ୍ର ମାସର ମଙ୍ଗଳବାର ମା ମଙ୍ଗଳାଙ୍କର ପ୍ରକୃଷ୍ଟ ବାର ଅଟେ। ଏମିତିରେ ସାରା ଓଡ଼ିଶାରେ ପ୍ରତି ଘରେ ପ୍ରତିଦିନ ମା ମଙ୍ଗଳାଙ୍କର ପୂଜା କରାଯାଏ। କିନ୍ତୁ ଚୈତ୍ର ମାସର ମଙ୍ଗଳବାର ଗୁଡ଼ିକରେ ଗୃହିଣୀମାନେ ଘର ସାମ୍ନାରେ ବା ଗ୍ରାମର ଦୋ ଛକିରେ ପନ୍ଥେଇ ଖୋଳି ମାଙ୍କର ସ୍ୱତନ୍ତ୍ର ପୂଜାବିଧି କରିଥାନ୍ତି। ମା ବାଟମଙ୍ଗଳା ଭାବେ ପୂଜିତା। ଏବେ ବିଶେଷ ଭାବରେ ଅନୁସୃତ ହେଉନଥିଲେ ମଧ୍ୟ ପୂର୍ବେ ଚୈତ୍ର ମଙ୍ଗଳବାର ଗୁଡ଼ିକରେ ରାତିରେ ଘରେ ଶିଳପୁଆକୁ ମା ଠାକୁରାଣୀ ବା ପନ୍ଥେଇ ଠାକୁରାଣୀ ଭାବେ କଳ୍ପନା କରି ମାଙ୍କୁ ପୂଜାର୍ଚ୍ଚନା କରାଯାଉଥିଲା। ତାଙ୍କ ନିକଟରେ ଗଇଁଠା, ଅଟକାଳି ଆଦି ଭୋଗ କରିବାର ପ୍ରଥା ମଧ୍ୟ ରହିଥିଲା। ଚୈତ୍ର ମାସ ମଙ୍ଗଳବାରର ପ୍ରଥମ ଚାରି ମଙ୍ଗଳବାର ପୂଜା କରାଯିବା ପରେ ପଞ୍ଚମ ମଙ୍ଗଳବାରରେ ବା ବୈଶାଖ ମାସ ପ୍ରଥମ ମଙ୍ଗଳବାରରେ ମାଙ୍କୁ ସ୍ୱତନ୍ତ୍ର ଭାବେ ପୂଜା କରାଯିବାର ପ୍ରଥା ମଧ୍ୟ ରହିଅଛି। ପ୍ରଥମ ଚାରି ମଙ୍ଗଳବାରକୁ ପାଳିଯାତ୍ରା ଏବଂ ଶେଷ ପାଳି ତଥା ପଞ୍ଚମ ପାଳି ମଙ୍ଗଳବାରକୁ ଝାମୁ ଯାତ୍ରା ବୋଲି କୁହାଯାଏ। ଚୈତ୍ର ମାସର ପ୍ରଥମ ଚାରି ମଙ୍ଗଳବାରରେ କାହିଁକି ମଙ୍ଗଳା ମାଙ୍କୁ ସ୍ୱତନ୍ତ୍ର ରୀତିନୀତିରେ ପୂଜା କରାଯାଏ, ତାହାର ଏକ ବିଶେଷ କିମ୍ବଦନ୍ତୀ ରହିଅଛି। କଥିତ ଅଛି ଯେ ବହୁ ପୂର୍ବ କାଳରେ ଶ୍ରୀଜଗନ୍ନାଥଙ୍କର ନବକଳେବର ନିମନ୍ତେ ମା ମଙ୍ଗଳାଙ୍କର କରୁଣା ପାଇଁ ପ୍ରାର୍ଥନା କରାଯାଇଥିଲା। କଳିଙ୍ଗର ତତ୍କାଳୀନ ଗଜପତି ହଟ ଓ ବଟ ନାମକ ଦୁଇ ଜଣ ବ୍ରାହ୍ମଣଙ୍କୁ କାକଟପୁରକୁ ପଠାଇଥିଲେ। ସେହି ଦୁଇ ବ୍ରାହ୍ମଣ ହଟ ଏବଂ ବଟ ତନ୍ତ୍ର, ମନ୍ତ୍ର ଏବଂ ଯୋଗ ବିଦ୍ୟାରେ ପ୍ରବୀଣ ଥିଲେ। କିନ୍ତୁ ସେ ଦୁହେଁ କାକଟପୁର ଆସି ମଧ୍ୟ ମା ମଙ୍ଗଳାଙ୍କ ଦର୍ଶନ ପାଇପାରି ନଥିଲେ। ସେମାନେ ଅନୁଧ୍ୟାନ କରି ଜାଣିଲେ ଯେ ନିକଟରେ ପ୍ରବାହିତ ପ୍ରାଚୀ ନଦୀର ଗଭୀର ଗଣ୍ଡରେ ମା ନିମଜ୍ଜିତା ହୋଇ ରହିଛନ୍ତି। ତେଣୁ ମା ମଙ୍ଗଳାଙ୍କ ଦର୍ଶନ ପାଇଁ ସେ ଦୁହେଁ ପ୍ରାଚୀ ନଦୀର ତଟରେ ଧ୍ୟାନମଗ୍ନ ହେଲେ। ସେହି ଦିନଟି ଥିଲା ଚୈତ୍ର ମାସର ପ୍ରଥମ ମଙ୍ଗଳବାର। ଏହିପରି ଭାବରେ ଚାରୋଟି ମଙ୍ଗଳବାର ବିତିଯିବା ପରେ ବି ମା ମଙ୍ଗଳାଙ୍କର ଦର୍ଶନ ନ ପାଇବାରୁ ସେ ଦୁହେଁ କ୍ଷୁବ୍ଧ ହୋଇ ସାମ୍ନାରେ ଅଗ୍ନି ପ୍ରଜ୍ୱଳନ କରି ସେଠାରେ ଆତ୍ମାହୁତି ଦବାକୁ ପ୍ରଣ କଲେ। ଫଳରେ ତାଙ୍କ ସାମ୍ନାରେ ମା ଆବିର୍ଭାବ ହୋଇଥିଲେ ଏବଂ ନିଜ ସମ୍ପର୍କରେ ସୂଚନା ଦେଇଥିଲେ। ସେହି ଅନୁସାରେ ପ୍ରାଚୀ ନଦୀର ଗଭୀର ଗଣ୍ଡରୁ ମାଙ୍କର ମୂର୍ତ୍ତିକୁ ଏବଂ ମାଙ୍କର ବିଗ୍ରହକୁ ପ୍ରତିଷ୍ଠା କରାଯାଇଥିଲା। ସେହି ଦିନଠାରୁ ଚୈତ୍ର ମଙ୍ଗଳବାର ଗୁଡ଼ିକରେ ମାଙ୍କର ପୂଜା ସ୍ୱତନ୍ତ୍ର ଭାବେ କରାଯାଇ ଆସୁଅଛି। ସେହି ଦିନଠାରୁ ମାଙ୍କର ପାଳିଯାତ୍ରା ଅନୁଷ୍ଠିତ ହୋଇ ଆସୁଅଛି।